ନୀଳାମ୍ବୁ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଶୀତର ପହିଲି ସ୍ପର୍ଶ ସାଙ୍ଗକୁ ନୂଆ ଅତିଥିଙ୍କ ଆଗମନ। କିଚିରି ମିଚିରି ଶବ୍ଦରେ ମୁଖରିତ ହେଉଛି ମରର ମାଳିନୀ ଚିଲିକା। ଦୁଇଗୁଣିତ ହୋଇଛି ନୀଳାମ୍ବୁ ଜଳରାଶିର ଶୋଭା। ବିଶ୍ୱରେ ଯେତେ ହ୍ରଦ ରହିଛି ସେଥିମଧ୍ୟରୁ ଚିଲିକାର ସ୍ଥାନ ସ୍ୱତନ୍ତ୍ର, କାହିଁକି ନା ପ୍ରତିବର୍ଷ ମାଇଲ ମାଇଲ ଦୂର ଅତିକ୍ରମ କରି ଏଠାକୁ ଆସିଥାନ୍ତି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ପରିବେଶ ଖାପ ଖୁଆଉଥିବାରୁ ଏହା ପକ୍ଷୀମାନଙ୍କର ଏକ ବୃହତ୍ତମ ଆବାସ ତଥା ପ୍ରଜନନ ସ୍ଥଳୀ ପାଲଟିଛି। ଚଳିତ ବର୍ଷ ମଧ୍ୟ ଏସିଆ ମହାଦେଶର ଏହି ବୃହତ୍ତମ ହ୍ରଦକୁ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। ହଁ, ଏବେ ଆସ୍ତେ ଆସ୍ତେ ପକ୍ଷୀ ଆସିଲେଣି ସବୁ, ଆମର ପିଣ୍ଟଲ ଆଉ ସୋବ୍ଲର ଗଡ଼ୁଆଲ କମନ ଷ୍ଟିଲ ସେମାନେ ସବୁ ଆସିଲେଣି। ତାପରେ ଇଏ ବ୍ଲାକ୍ଉଣ୍ଡ ଷ୍ଟିଲ ଆସିଲେଣି, ବ୍ଲାକ୍ଟେଲ ଗଡ଼ୁଟି ଆସିଲେଣି, ଉଡ୍ ସାଣ୍ଡ ପାଇପର ବି ଆସିଲେଣି। ଆସ୍ତେ ଆସ୍ତେ ଆଗମନ କରିବେ ଆଉ, ଶୀତ ଯେଉଁ ଅନୁସାରେ ଆସିବେ ସେ ଅନୁସାରେ ପକ୍ଷୀ ଆସିବେ ଆଉ। ବନ ବିଭାଗର ତାଙ୍କର ଫରେଷ୍ଟ ଅଛନ୍ତି, ତାଙ୍କର ସେ କ୍ୟାମ୍ପ କରିଛନ୍ତି, କିନ୍ତୁ ଆମର ମହାବୀର ପକ୍ଷୀ ସୁରକ୍ଷା ସମିତିରୁ ସବୁବେଳେ କି କେଉଁ ହିସାବରେ ପେଟ୍ରୋଲିଙ୍ଗ ଯାଇପାରୁଛି। ଆମେ ଏବେ ଜଗା ରଖିବା ପାଇଁ ପକ୍ଷୀ ତ ଆଗମନ ହେଲାଣି, ତା ପାଇଁ ଆମେ କମିଟି ପ୍ରତ୍ୟେକ ମେମ୍ବର କି କୁଆଡ଼େ ରଖିବେ ତାକୁ ଫୋନ୍ କରିକି ଡକା ହେଉଛି, ପକ୍ଷୀମାନେ ଆସିଲେଣି, ସବୁ ଜଗା ରଖା ଚାଲିଛି ଆଉ। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକାରେ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଗଠନ ହୋଇଛି ସୁରକ୍ଷା ବାହିନୀ। ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହୋଇଛି। ପକ୍ଷୀ ଶିକାର ରୋକିବାକୁ ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରୁଛି ବନ ବିଭାଗ। ସରକାରୀ ରେକର୍ଡ ଅନୁସାରେ ଗତବର୍ଷ ଚିଲିକାକୁ ଆସିଥିଲେ 183 ପ୍ରଜାତିର 10,74,173 ପକ୍ଷୀ। ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ପକ୍ଷୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ପକ୍ଷୀ ବିଶାରଦ। ଚିଲିକାରେ ବିଦେଶଗତ ପକ୍ଷୀଙ୍କର ଆଗମନ ଆରମ୍ଭ ହୋଇଛି, ଏବଂ କେବଳ ବିଦେଶଗତ ପକ୍ଷୀ ନୁହଁ, ଏଠି ସାଧାରଣତଃ ଥ୍ରୁ ଆଉଟ୍ ଦି ଇୟର୍ ଆମର ରେସିଡେନ୍ସିଆଲ ବାର୍ଡମାନେ ରୁହନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଲାଣି। ତେଣୁ ସେମାନଙ୍କର ସର୍ବାଙ୍ଗୀନ ସୁରକ୍ଷା ପାଇଁ ସେମାନଙ୍କର ଯେଉଁ ଆମର ସେଞ୍ଚୁରୀ ଭିତରେ, ନଳବଣ ସେଞ୍ଚୁରୀ ଭିତରେ ସେମାନଙ୍କର ସଂଖ୍ୟା ଯେହେତୁ ବୃଦ୍ଧି ପାଇଲାଣି, ତେଣୁ ପ୍ରତି ବର୍ଷ ଭଳି ଆଉ ଚଳିତ ବର୍ଷ ମଧ୍ୟ ଆମେ ସେମାନଙ୍କର ସୁରକ୍ଷା ପାଇଁ ବାର୍ଡ ପ୍ରୋଟେକ୍ସନ କ୍ୟାମ୍ପ ସ୍ଥାପନ କରିଛୁ। ଚଳିତ ବର୍ଷ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ 11 ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରାଯାଇଛି, ଏବଂ ସେଥିରେ ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇକି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ଯେଭଳି ପକ୍ଷୀ ଶିକାରୀମାନଙ୍କ ଉପରେ ସଶକ୍ତ ଦୃଷ୍ଟି ରଖାଯାଇଛି ଏବଂ ପକ୍ଷୀ ଶିକାରକୁ ଯେମିତି ନ ହୋଇପାରିବ ସେ ଦିଗରେ ବନ୍ୟପ୍ରାଣୀ ବିଭାଗର ଅଧିକାରୀମାନଙ୍କ ସହିତ ସ୍ଥାନୀୟ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, କଡ଼ାକଡ଼ି କରାଯାଇଛି ପେଟ୍ରୋଲିଂକୁ। ବର୍ତ୍ତମାନ ଚିଲିକା ହ୍ରଦକୁ ପାଖାପାଖି 20 ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ, ବିଦେଶାଗତ ପକ୍ଷୀମାନେ ଆସିସାରିଲେଣି। ତନ୍ମଧ୍ୟରେ ନର୍ଦର୍ନ ପିଣ୍ଟେଲ, ନର୍ଦର୍ନ ସୋଭ୍ଲର, ଗ୍ରେଟେଡ୍ ପେଣ୍ଟେଡ୍ ସ୍ନାଇପ୍, ବିଭିନ୍ନ ପ୍ରଜାତିର ପକ୍ଷୀମାନେ ସବୁ ଆସି ପହଞ୍ଚି ସାରିଲେଣି। ଯାହା ଆମେ ଶୁଣୁଥିଲେ ଧୀରେ ଧୀରେ ପକ୍ଷୀମାନେ ଚିଲିକାକୁ ଆସିଲେଣି, ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଆସିଲେଣି, ଆଉ ବନ ବିଭାଗ ମଧ୍ୟ ସଜାଗ ହେଲାଣି ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।